ଜୁହାର, ଆର୍ମି ଡ୍ୟାଗ୍ ଆପଣଙ୍କୁ ସ୍ୱାଗତ। ନିର୍ବାଚନ ଆସିଲେ ଦଳ ଡିଆଁ ଦେଖ୍ବାର୍କେ ମିଲ୍ସି, ନେତାମାନେ ଭିନ୍ ଭିନ୍ ଦଳରୁ ଭିନ୍ ଭିନ୍ ଦଳକେ ଡେକ୍ସନ୍। ଏହାଦେ ବିଜେପୁର ରାଜନୀତି ସରଗରମ ରହିଛି। ଗଲାକାଲି ବିଜେପିନୁ ଇସ୍ତଫା ଦେଇଥିବା ଅଶୋକ ପାଣିଗ୍ରାହୀ ଆଜି ତାଙ୍କର କର୍ମୀମାନଙ୍କ ସାଙ୍ଗେ ମିଟିଂ କଲାପରେ ଫଇସଲା କଲେ ଯେ ସେ ବିଜେଡ଼ିକି ହିଁ ସମର୍ଥନ କରବେ। ବିଜେପି ତାହାକୁ ଧକ୍କା ଦେଇଛେ, ତାହାକୁ ଅନଦେଖା କରିଛେ ବୋଲି କହିଛନ୍ ଅଶୋକ ପାଣିଗ୍ରାହୀ। ଆଗ୍କେ ସେ ପ୍ରଚାର କରିବା ସାଙ୍ଗେ ବିଜେପିକେ ଦେଖାଯିବା ବୋଲି ମତାମତ ଦେଇଛନ୍। ତାଙ୍କର ସାଙ୍ଗେ ସବୁ କର୍ମୀମାନେ ବି ସାମିଲ ହୋଇଛନ୍, ଆଉ ସେ ବିଜେଡ଼ିର ରୀତା ସାହୁକୁ ହିଁ ସମର୍ଥନ ନେବେ। ଦେଖାଯାଉ ଆଗ୍କେ ହେଉଛେ କାଣା, ବିଜେପୁରରେ ସକ୍ ବାଜୁଛେ କି ପଦମ ଫୁଲ ଫୁଟୁଛେ, ନା କଂଗ୍ରେସ ତା ନିଜର ଗଡ଼କେ ଫେରି ପାଉଛେ, ହେଟା ତ ଖାଲି ସମୟ ହିଁ କହେବା। ଜୁହାର। ଗତକାଲି ଆପଣ ଇସ୍ତଫା ଦେଇଥିଲେ ଏବଂ କର୍ମୀମାନଙ୍କ ସାଙ୍ଗେ ଯୋଜନା କଲା ପରେ ନିଷ୍ପତ୍ତି ନେଲେ, କାଣ ନିଷ୍ପତ୍ତି ନେଲେ? ଆଜିର କାଲି ଗତକାଲି ଯେତେବେଳେ ଇସ୍ତଫା ପ୍ରଦାନ କରାଗଲା, ଆଜି ଅଠର କର୍ମୀ ସମର୍ଥକମାନ କାର୍ଯ୍ୟକାରୀ କମିଟି ଆମର ବସିଥିଲା। ସେ ହିସାବରେ ଆମର ପର୍ଯ୍ୟାୟ ଆଲୋଚନା ହେଲା। ବିଜେପି ଯେଉଁଭଳିଆ ଭାବରେ ଆମକୁ ବ୍ୟବହାର କଲା, ୟୁଜନ୍ ବ୍ୟବହାର ଅଣଦେଖା କଲା, ତାକୁ ଆମେ ଦୃଢ଼ ନିନ୍ଦା କରିବା ସାଙ୍ଗକୁ ଏହି ନିର୍ବାଚନରେ ବିଜେପିକୁ ଉଚିତ ଜବାବ ତା ସାଙ୍ଗକୁ ଏହି ନିର୍ବାଚନ ଆମର ଭୂମିକା ବିଶେଷ କରି ଅଞ୍ଚଳ ବିକାଶକୁ ଆଖି ଆଗରେ ରଖୁ, ଯେ ଆମେ ଦେଖିଲୁ ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ସରକାର ଅଛି, ବିଜେଡ଼ିକୁ ଆମେ ସମର୍ଥନ ଦେଲେ ଅଞ୍ଚଳରେ କିଛି ବିକାଶ ହୋଇପାରିବ, ତାକୁ ଭିତ୍ତି କରି ଆମର ସର୍ବସମ୍ମତି ନିଷ୍ପତ୍ତି ହେଲା ଯେ ଆମେ ବିଜେଡ଼ିକୁ ସମର୍ଥନ ଦେବୁ। ଇଏ ନିର୍ବାଚନ ଅସ୍ଥାୟୀ ସମର୍ଥନ, କିନ୍ତୁ ଦଳରେ ସାମିଲ ନାହିଁ। ଆପଣ ବିଜେଡ଼ିକୁ ସମର୍ଥନ କଲେ ଆପଣ କର୍ମୀମାନଙ୍କ ପାଇଁ ଏବଂ ଅଞ୍ଚଳ ପାଇଁ କେତେ ବିକାଶ ହେବ ବୋଲି ଭାବୁଛନ୍ତି ଆପଣ? ବିକାଶ ଯେହେତୁ ଦଳର ସରକାରଟା ଯେହେତୁ ବିଜେଡ଼ି ସରକାର ଅଛି, ଆମେ ତ କଂଗ୍ରେସକୁ ସମର୍ଥନ ଦେଲେ କିଛି ଲାଭ ନାହିଁ, ଯେହେତୁ ବିଜେପି ଅନ୍ୟ ପକ୍ଷରେ ଆମକୁ ଧୋକା ଦେଇଛି। ସେ ଦୃଷ୍ଟିରୁ ବିକାଶ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ, ଅଞ୍ଚଳ ବିକାଶ। ସେ ତାକୁ ବାଧ୍ୟ କରି ଯେ ଆମେ ଯେହେତୁ ସରକାର ଅଛି, କ୍ଷମତା ଅଛି ବିଜେଡ଼ି, ଆମେ ଇଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବୁ, ସମର୍ଥନ ଦେବାକୁ ସର୍ବସମ୍ମତି ନିଷ୍ପତ୍ତି ହେଲା ଏବଂ ନିବେଦନ କରୁଛୁ ବିଜେପୁର ନିର୍ବାଚନ ସମର୍ଥକ ସହଯୋଗ କର୍ମୀ ଅଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣରେ ବିଜେଡ଼ି ପ୍ରାୟ ସମୟକୁ ପ୍ରଚାର କରିବେ, ବିଜେଡ଼ିକୁ ସମର୍ଥନ ଦେବେ ଏବଂ ବିଜେପିକୁ ଉଚିତ ଜବାବ ଦେବେ। ଆପଣ ନିଜେ ପ୍ରଚାରରେ ଯିବେ କି? ନିଶ୍ଚୟ, ମୋର ଆମେ ମୋର ସମର୍ଥନ ମାନୁ ନେବି, କିନ୍ତୁ ଦଳୀୟ ପତାକା ବିଜେଡ଼ିର ଦଳୀୟ ପତାକାରେ ମୁଁ ଯାଏନି, ଯେହେତୁ ମୁଁ ବିଜେଡ଼ି କେଉଁଛି ଦଳର କୌଣସି ଦଳର ନାହିଁ, ସ୍ୱାଧୀନ ଭାବରେ ଗୋଟେ ଦାୟିତ୍ୱ ନେବେବି ଏବଂ ମୋର ସମର୍ଥକ ସମର୍ଥମାନଙ୍କୁ ନେଇ କରିପାରୁ ନାହିଁ, ମୁଁ ନିର୍ବାଚନ ପ୍ରଚାର କରିବି ଏବଂ ବିଜେପିକୁ ଆମେ ନିଶ୍ଚିତ ଭାବରେ ତା'ର ଜବାବ ଦେବି। ବିଜେଡ଼ିରେ ଯୋଗ ଦେବା କିଛି ସମ୍ଭାବନା ଅଛି? ନାହିଁ, ଏବେ କୌଣସି ସମ୍ଭାବନା ନାହିଁ। ନିର୍ବାଚନ ଆମେ ଖାଲି ସମର୍ଥନ ଉପରେ ଆମେ କାହାକୁ ସମର୍ଥନ ଜ୍ଞାପନ କରୁ ସେ ବିଷୟରେ ଆଜି ବିଶେଷ କରି ସଭାର ମୁଖ୍ୟ ଆଭିମୁଖ୍ୟ ଥିଲା, ସେଥିରେ ନିଷ୍ପତ୍ତି ନେଲୁ। ଯେହେତୁ ସରକାର ବିକାଶ ଆଗକୁ ଆଗକୁ ବଢ଼ାଇବାକୁ ହେଲେ ସରକାର ସହଯୋଗ ଆବଶ୍ୟକ ହେଲା, ସରକାର ଯେହେତୁ ବିଜେଡ଼ି ଅଛି ଅସ୍ଥାୟୀ ଭାବରେ ଇଏ ନିର୍ବାଚନ ସମର୍ଥନ ଦେବୁ।